ସକାଳର ପଖାଳ ଭାତ ସହିତ ହେଉ କିମ୍ବା ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପାଇଁ ଏହି ରେସିପିଟି ଏକଦମ ପରଫେକ୍ଟ ରହିବ। ବହୁତ ହି କମ୍ ତେଲ ମସଲାରେ ପ୍ରସ୍ତୁତ ଏହି ବାଇଗଣ ଭଜା। ଥରେ ବନେଇକି ଦେଖିବେ ନା, ଖାଇବାକୁ ଏତେ ଟେଷ୍ଟି ଲାଗିବ ଆଉ ବନେଇବା ବି ଅତି ସହଜ। କଅଁଳିଆ ବାଇଗଣରେ ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏହି ବାଇଗଣର ସିମ୍ପଲ୍ ଭଜା ରେସିପିଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଏଇ ବାଇଗଣର ଏଇ ଯେଉଁ ଭଜାଟି କରିବା ପାଇଁ ମୁଁ ଏଇଠି ନେଇଯାଇଛି 6-7ଟି ବାଇଗଣ। ପୁରା କଅଁଳିଆ ବାଇଗଣ ନେବା, ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଜଲ୍ଦି ସିଝି ବି ଯିବ। ତ ଏଇ କଅଁଳିଆ ବାଇଗଣ ଗୁଡ଼ିକୁ ପ୍ରଥମେ ଧୋଇକି ନେଇଯିବା ଆଉ ତାକୁ ମଝିରୁ ଏମିତି ଚାରି ଖଣ୍ଡ କରି କାଟି ନେବା। ଯଦି ବହୁତ ମୋଟା ବାଇଗଣ ହେଇଥାଏ, ତ ଛଅ ଖଣ୍ଡ ବି କରିପାରିବେ, ନଚେତ୍ ଏମିତି ଚାରି ଖଣ୍ଡ କରିନେବା। ଆଉ ସବୁଗୁଡ଼ାକୁ ଆମେ କାଟିକି ପାଣିରେ ରଖିବା। ପାଣିରେ ଧୋଇ ଦେଇକି ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ା ବାଇଗଣ କଅଁଳିଆ ଅଛି ଆଉ କିଛି ବି ପୋକଡ଼ା ନାହିଁ କି କୌଣସି ବାଇଗଣ ମଞ୍ଜିଆ ନାହିଁ। ତ ଏମିତି କଅଁଳିଆ ବାଇଗଣ ହିଁ ନେବା, ବହୁତ ହି ଟେଷ୍ଟି ଲାଗିବ। ଏଠି ବାଇଗଣ ଗୁଡ଼ିକ ପାଣିରୁ ଧୋଇକି ମୁଁ ବାହାର କରିନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବା। ଏଠି ମୁଁ ସୋରିଷ ତେଲ ନେଇଛି। ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ତେଲ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଫୁଟଣ କରିଦେବା। ଏଠି ଫୁଟଣ ହେଇଗଲେ ତା ଉପରେ ପକାଇ ନେବା ଆମେ ବାଇଗଣ। ବହୁତ ହି ସିମ୍ପଲ୍ ରେସିପି, 5 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ବାଇଗଣ ଦେବା ପରେ ତା ଉପରେ ଦେଇଦେବା ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଟିକେ ଲେଉଟା ଲେଉଟି କରିନେବା, ଭଲ ଭାବେ ଟିକେ ଭାଜି ନେବା। ଆଉ ଏସବୁ ପ୍ରୋସେସ୍ ନା ଆମେ ହାଇ ଫ୍ଲେମ୍ରେ ହିଁ କରିବା। ମାତ୍ର 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। 10 ମିନିଟ୍ ବି ଲାଗିବନି, ତାଠୁ ବି କମ୍ ସମୟରେ ରେଡ଼ି ହେଇଯିବ। ଆଉ ଆପଣମାନେ ଦେଖିବେ, ମାନେ ହାଇ ଫ୍ଲେମ୍ରେ ହିଁ 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ତ ଏହାକୁ ଆମେ ଏପଟ ସେପଟ ଟିକେ କରିନେବା ଆଉ 2ରୁ 3 ମିନିଟ୍ ପାଇଁ ୟାକୁ ଆମେ ଭଲ ଭାବେ କଭର୍ କରିନେବା। ସେ ସମୟ ଭିତରେ ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ପିଆଜ ବଡ଼ ସାଇଜ୍ର ଆଉ କିଛି କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆମେ କାଟିକି ରଖିନେବା। ଆଉ 2-3 ମିନିଟ୍ ପରେ ଆକୁ ଆମେ ଗୋଟେ ଥର ଲେଉଟେଇ ନେବା ଆଉ 2-3 ମିନିଟ୍ ପାଇଁ ଆଉ ଥରେ କଭର୍ କରିନେବା। ତ 2 ମିନିଟ୍, 2 ମିନିଟ୍, 4-5 ମିନିଟ୍ ଭିତରେ ବାଇଗଣ ପୁରା କଅଁଳିଆ ହେଇଯିବ। କଅଁଳ ବାଇଗଣ ନା, ଥରେ ଯଦି ତାକୁ ଆମେ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ତ ସେ ସାଙ୍ଗେ ସାଙ୍ଗେ କଅଁଳିଆ ହେଇଯାଏ। କିନ୍ତୁ ଆଉ ଟିକେ ସଫ୍ଟ କରିବା ପାଇଁ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ତ ଏଇଠି 4-5 ମିନିଟ୍ ହେଇଯାଇଛି ଆଉ ଆମ ବାଇଗଣ ବି ପୁରା 90% ସିଝି ଯାଇଛି। ଏହି ସମୟରେ ଆମେ ଉପରେ ପକାଇବା ଆମେ କଞ୍ଚା ଲଙ୍କା, ତା ସହିତ ପିଆଜ। କଞ୍ଚା ଲଙ୍କା ଆଉ ପିଆଜ ପକାଇ ସାରିବା ପରେ ଗୋଟେ ଥର ତାକୁ ଆମେ ଏମିତି ଭାଜି ନେବା। ଏଇଠି ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଛୋଟ ପିଲାମାନେ ଯଦି ଖାଉଥାନ୍ତି ନା, ତ ଅଧିକ ରାଗ ଲାଗିପାରେ। ତେଣୁ ଏମିତି ଲମ୍ବା ଲମ୍ବା ଏଇଠି ମୁଁ କାଟିଛି। ତ ତା ସହିତ ଟମାଟୋ ଆଉ ଧନିଆ ପତ୍ରକୁ ମଧ୍ୟ ପକାଇଦେବା ଆଉ ଏସବୁକୁ ଭଲ ଭାବେ ଲେଉଟେଇ ନେବା। ଏଇ ଯେଉଁ ପିଆଜ, କଞ୍ଚାମରିଚ, ତା ସହିତ ଯଦି କ୍ୟାପ୍ସିକମ୍ ଅଛି, ତ ତାକୁ ମଧ୍ୟ ପକାଇ ପାରିବେ। ଯେଉଁ ପିଆଜ, ଟମାଟୋ, କଞ୍ଚା ଲଙ୍କାର କ୍ରଞ୍ଚିନେସ୍ ସହିତ ଏଇ ସଫ୍ଟ ସଫ୍ଟ ବାଇଗଣ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରା କଅଁଳିଆ ବାଇଗଣ ସହିତ ଏସବୁ, ଯେମିତି ଆମେ ଲୁଣ ପାଣି ପାଗ କରୁନା, ଠିକ୍ ସେମିତି ଆମେ ବାଇଗଣ ପୋଡ଼େଇକି କରୁ କିମ୍ବା ବାଇଗଣ ଭାଜିକି କରୁ। କିନ୍ତୁ ଏଇ ପ୍ରୋସେସ୍ରେ କରିବେ ନା, ସେ ଲୁଣ ପାଣିର ଟେଷ୍ଟ ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ 1-2 ମିନିଟ୍ ପାଇଁ କଭର୍ କରିନେବା। ବେଶୀ ସିଝେଇବାନି ଏଇ ଟମାଟୋ ଆଉ ପିଆଜକୁ। ୟାକୁ ଏମିତି ହିଁ ଟିକେ ୟାର କ୍ରଞ୍ଚିନେସ୍ ରହିବାକୁ ଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ 2 ମିନିଟ୍ ପରେ ତାକୁ ଆମେ ଲେଉଟେଇ ନେବା ଆଉ ଏଇଠି ଆମର ଭଜା ବନିକି ରେଡ଼ି ହେଇଯାଇଛି। ଶେଷରେ ଆମେ ୟା ଉପରେ ପକାଇ ନେବା ଭଜା ଜିରା ପାଉଡ଼ର। ଯଦି ଥାଏ ନା, ତ ଭଜା ଜିରାର ଗୁଣ୍ଡ ଗୋଟେ ଚାମଚ ପକାଇ ନେବା ଆଉ ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା। ବହୁତ ହି ଚଟପଟା ଟେଷ୍ଟ ଆସିବ। ଆଉ ଟିକେ ଅଧିକ ଖଟା ଇଚ୍ଛା ଥିଲେ ଏଥିରେ ଅଧା ଲେମ୍ବୁର ରସ ପକାଇ ନେବା। ବହୁତ ହି ଚଟପଟା ରେସିପି ଲାଗିବ, ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ଏସବୁକୁ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏଠି ଆମର ବନିକି ରେଡ଼ି ହେଇଯାଇଛି ଏଇ ଗରମା ଗରମ ବାଇଗଣ ଭଜା। କଅଁଳିଆ କଅଁଳିଆ ବାଇଗଣ। ବାଇଗଣ ଏମିତି ଗୋଟା ଥିବ କିନ୍ତୁ ପୁରା ସଫ୍ଟ ଥିବ। ୟାକୁ ଆମେ ଧ୍ୟାନ ରଖିବା। ବାଇଗଣକୁ ମଧ୍ୟ ବେଶୀ ବିଳେଇବାନି। ଏମିତି ଗୋଟା ଥିବ କିନ୍ତୁ ଛୁଇଁଲା ମାତ୍ରେ ପୁରା ନଇଁ ଯାଇଥିବ, ପୁରା କଅଁଳିଆ ହେଇଯାଇଥିବ। ଏମିତି ଆମେ ଆଜି ବନେଇବା ଏଇ ବାଇଗଣ ଭଜା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ନା ବେଶୀ ତେଲ, ନା ବେଶୀ ମସଲାର ଆବଶ୍ୟକ ଅଛି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ ଏଇ କଞ୍ଚା ଲଙ୍କା ଆଉ ପିଆଜ ଦିଆ ବାଇଗଣ ଭଜା। ତ ୟାକୁ ଆପଣମାନେ ଘରେ ବନାନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଜଲ୍ଦି ଜଲ୍ଦିରେ ଯଦି ଟିଫିନ୍ ବକ୍ସ ପ୍ୟାକ୍ କରିବାର ଅଛି, ତ ଏଇ ପ୍ରୋସେସ୍ରେ କରିକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ।